ମୁଁ କ'ଣ ପାଇଁ ଏତେ ଖୁସି ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଠି ମାମୁଁମାନେ ଲାଗି ପଡ଼ିଛନ୍ତି ଦୋଳି ବାନ୍ଧିବାରେ। ଆଉ ଆମ ପିଲାଦିନର ରଜ କୁଆଡ଼େ ହଜିଗଲା ସେଦିନ। କେତେ ସୁନ୍ଦର ଥିଲା ସେଦିନ। ଗଛ ଡାଳରେ ଦୋଳି, ସଜବାଜ ପୋଡ଼ପିଠା ଖାଇ ଆମେ ବହୁତ ମଜା କରୁଥିଲୁ। ଆଉ ଏବେ ଦେଖନ୍ତୁ ଦୋଳି ବାନ୍ଧିକିରି ମାମୁଁ ନିଜେ ନିଜେ ଦୋଳି ଖୋଳି ଦେଉଛି। ଦୋଳି ବାନ୍ଧିବାରେ ସଫଳ ହେଇ ଆଗ ଭାଣିଜୀକୁ ଦୋଳି ଝୁଲାଉଛନ୍ତି ମାମୁଁ। କିଏ ପଛରେ, ଆଗ ଭଣଜା ଭାଣିଜୀ ନା। ଆଉ ଏଠି ମୋ ସାନ ଭଉଣୀର ଦୋଳି ଜମା ମନକୁ ଗଲାନି। ସେ ଫୁଲମାଳ ଆଣି ଦୋଳିକୁ ଦେଲାଣି ସଜେଇ। ଆଉ ସାଙ୍ଗମାନେ, ଏବେ ଲାଗିଲା ନା ରଜ ଦୋଳି ପରି। ଆଉ ରଜରେ ଖେଳିବା, ରଜ ଦୋଳି ପରି ନ ଲାଗିଲେ କ'ଣ ମଜା ଅଛି। ଆଉ ଏଠି ସମୁଦୀମାନଙ୍କର ଚାଲିଛି ଖଟି। ଖଟି ଭିତରେ ମୁଁ ଏଠି ହେଇଯାଇଥିଲି ବହୁତ ଖୁସି। ମୋର ସେଇ ଝିଅ ବେଳର ଖୁଦୁରୁକୁଣି କଥା ମନେ ପଡ଼ିଯାଇଥିଲା। ଏଇ ଛେଳି ଛୁଆକୁ ଧରି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ।